ରେକି ଆମ ମହାଶକ୍ତି ଯେଉଁ ଅଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିର ବ୍ୟବହାର କରିବାର ଗୋଟେ ସିଦ୍ଧି ଆମେ ଏଇ ପ୍ରାକ୍ଟିକାଲ ସେସନ ଆଜି କରୁଛୁ ଏଠି ଧ୍ୟାନ ଶିବିର ରଖିଛୁ ଏଥିରେ ଆମ ଶରୀରର ଥିବା ପଞ୍ଚତତ୍ଵକୁ ଆମେ କେମିତି ସନ୍ତୁଳିତ ରଖିକି ଆମ ଦୁଃଖ କଷ୍ଟ ରୋଗ ପୀଡ଼ାକୁ ଦୂରେଇ ପାରିବା ଏଇଟାର ପ୍ରାକ୍ଟିକାଲ ଆମେ କରାଉଛୁ ଧ୍ୟାନ କରାଉଛୁ ଅନୁଭୂତି ସମସ୍ତଙ୍କର ଏଠି ଲାଇଭ ଚାଲିଛି ଆମ ଜୀବନରେ ଯାହା ଯାହା ଆମେ ପ୍ରାପ୍ତ କରିବା ପାଇଁ ଚାହୁଁ ଆମ ଲକ୍ଷ୍ୟ କି ଆମ ଉଦ୍ଦେଶ୍ୟ ତାକୁ ଆମେ କେମିତି ଆମ ବିଚାରକୁ ସୁଦୃଢ଼ କରିକି ପାଇପାରିବା ତା'ର ସବୁଯାକ ଆଜି ପ୍ରାକ୍ଟିକାଲ ଚାଲିଛି ଆଜି ଲାଇଭ ଲୋକ ଏଠି କରୁଛନ୍ତି ଆଉ ସବୁ ଜିନିଷ ଏଠି ଅନୁଭୂତି ସାଙ୍ଗରେ ଶିଖାଯାଉଛି ପୂର୍ବ ଯୁଗର ଯେଉଁ ସାଧନା ଥିଲା ସେତେବେଳେ ଲୋକ ହାତରେ କାହାକୁ ଛୁଇଁ ଦେଉଥିଲେ ଲୋକ ଠିକ୍ ହୋଇଯାଉଥିଲେ ଆମ ବେଦରେ ମଧ୍ୟ ତା ବିଷୟରେ ବିବରଣୀ ଦିଆଯାଇଛି ଋଗ୍ ସଂହିତାରେ ଗୋଟେ ଶ୍ଳୋକ ଅଛି ଆୟୋମ୍ ମେ ହସ୍ତୋ ଭଗବାନ ନୟମ୍ ମେ ଭଗବତ ତରହ ତା'ର ଅର୍ଥ ହେଉଛି ଏହି ମୋର ହାତ ଭଗବାନ ସଦୃଶ୍ୟ ଏହି ହାତରେ ହିଁ ମୋର ସୁଖ ଶାନ୍ତି ସମୃଦ୍ଧି ଆଉ ମହାନତା ଅଛି ଆଗରୁ ଆପଣ ଦେଖିଥିବେ ଋଷିମାନେ ଲୋକଙ୍କୁ ଛୁଇଁ ଦେଉଥିଲେ କି ଜାଣିଥିବେ ଶୁଣିଥିବେ ସେମାନେ ଠିକ୍ ହୋଇଯାଉଛନ୍ତି ସାଇବାବାଙ୍କ ଷ୍ଟୋରୀ ଶୁଣିଥିବେ ଯେତେ ବି ସିଦ୍ଧ ପୁରୁଷ ଅଛନ୍ତି ସେମାନେ କାହାକୁ ଛୁଇଁ ଦିଅନ୍ତି ଲୋକ ଠିକ୍ ହୋଇଯାଆନ୍ତି ଏହି ଶକ୍ତି ପ୍ରତ୍ୟେକ ମାନବ ଭିତରେ ଅଛି ପ୍ରତ୍ୟେକ ମଣିଷ ଭିତରେ ଅଛି ଯିଏ ଜୀବିତ ଅଛି ତା ଭିତରେ ଅଛି ଆମେ ସେହି ଉର୍ଜାକୁ ତାଙ୍କ ଭିତରୁ କେମିତି ସେ ଚିହ୍ନିକି ସେହି ଉର୍ଜାକୁ ବ୍ୟବହାର କରିପାରିବେ ସେହି ପଦ୍ଧତିଟା ଏଇ ରେକି ମାଧ୍ୟମରେ ଦେଉଛୁ ଯେଉଁଟା ଆମ ଋଷିମୁନିମାନେ ଆନସିଏଣ୍ଟ ଜ୍ଞାନରେ ଆମକୁ ଦେଇ ଯାଇଥିଲେ ଏଇଠି ଆସିଲା ପରେ କେମିତି ଏସବୁ ଜିନିଷକୁ ସନ୍ତୁଳନ କରାଯିବ କେମିତି ନିଜ ଶରୀରକୁ ସୁସ୍ଥ ରଖାଯିବ ନିଜର ମାନସିକ ଶରୀରକୁ ସୁସ୍ଥ ରଖାଯିବ କେମିତି ତାଙ୍କ ଭିତରେ ବାଲାନ୍ସ କରାଯିବ ସେସବୁ ଆମେ ଏଇଠି ଆସିକି ଶିଖୁଛୁ କିଛିଟା ଆକ୍ଟିଭିଟି ଏଇଠି ଶିଖାଯାଏ କିଛିଟା ଗୁରୁ ଜ୍ଞାନ ମଧ୍ୟ ଆଜି ଶିଖାଯାଏ ଆସିକି ଆମେ ଏଇଠି ନିଜକୁ ସନ୍ତୁଳନ କରୁଛୁ ଲୋକମାନଙ୍କ ପାଇଁ ତ ଏହାର ତ ନିହାତ୍ୟାନ୍ତ ଆବଶ୍ୟକ ପ୍ରତ୍ୟେକଟି ଲୋକ ପାଇଁ ଚାହେ ସେ ଛୋଟ ପିଲା ହେଉ କି ବୃଦ୍ଧ ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ ସମସ୍ତଙ୍କ ପାଇଁ ଆବଶ୍ୟକ କ'ଣ ମାନେ ସମସ୍ତଙ୍କର ଏଜ୍ର ନିଜ ନିଜର ଚ୍ୟାଲେଞ୍ଜେସ୍ ଅଛି ନିଜ ନିଜର ପ୍ରୋବ୍ଲେମ୍ ଅଛି ତ ପ୍ରତ୍ୟେକଟି ପ୍ରୋବ୍ଲେମ୍ ଆଉ ଚ୍ୟାଲେଞ୍ଜକୁ ବାଲାନ୍ସ କରିବା ପାଇଁ ତ ଏହାର ଆବଶ୍ୟକତା ନିହାତି ଆବଶ୍ୟକ ରେକି ହେଉଛି ଏକ ପ୍ରାଣ ଉର୍ଜା ଯାହା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ସହିତ ନିଜ ଭିତରେ ଥିବା ଆପଣ ଜୀବିତ ରହିବା ପାଇଁ ଯେଉଁ ଶକ୍ତି ଦରକାର ସେହି ପ୍ରାଣ ଉର୍ଜାକୁ ଉର୍ଜାନ୍ୱିତ କରିବା ପାଇଁ ରେକିର ଆବଶ୍ୟକତା ରହିଛି ଏହା ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମର କର୍ମକ୍ଷେତ୍ରଠୁ ଆରମ୍ଭ କରି ସାଂସାରିକ ଜୀବନଯାପନ ପର୍ଯ୍ୟନ୍ତ ଆମର ପାଠପଢ଼ା ଠାରୁ ଆରମ୍ଭ କରି ରୋଗ ବ୍ୟାଧି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରେକିର ଉର୍ଜା ଆମ ପାଇଁ କାର୍ଯ୍ୟ କରିଥାଏ ଏହି ଟ୍ରେନିଂ ସେସନରେ ମୁଖ୍ୟତଃ ଆମର ଗୋଟେ 24 part ରେକି ଥାଏ ଯାହା ମାଧ୍ୟମରେ ଆମ ଶରୀରରେ ଥିବା 24 ଅଙ୍ଗକୁ ଆମେ ଉର୍ଜାନ୍ୱିତ କରିଥାଉ ଏହି ରେକିର ଉର୍ଜା ଗୁରୁ ଶକ୍ତିପାତ କଲାପରେ ଆମ ହାତ ମାଧ୍ୟମରେ ଏହା ଫ୍ଲୋ କରିଥାଏ ଯାହା ଏହି ଶରୀରରେ ଥିବା 24 ଅଙ୍ଗ ପ୍ରତ୍ୟଙ୍ଗକୁ ଉର୍ଜାନ୍ୱିତ କରିଥାଏ ଆମ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ ଯାହାଫଳରେ ଆମେ ରୋଗଠାରୁ ଦୂରେଇ ରହିଥାଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।